ହ୍ୟାଲୋ ଏଭ୍ରିୱାନ୍, ଓମ୍ ସାର୍ କୋଚିଂକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଓମ୍ ସାର୍ କୋଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ଦେଇଛି, ଫାଇଭ୍ ଆର୍ ନୀତି କ'ଣ? ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ସୁରକ୍ଷା ହୋଇପାରିବ ଦର୍ଶାଅ। ଉତ୍ତର ହେବ, ପରିବେଶ ତଥା ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଫାଇଭ୍ ଆର୍ ନୀତିକୁ ଏକ ମାଧ୍ୟମ ଭାବରେ ପରିଗଣିତ କରାଯାଇଛି। ଏଗୁଡ଼ିକ ହେଲା ପ୍ରତ୍ୟାଖ୍ୟାନ, ସଂକୋଚନ, ପୁନଃ ବ୍ୟବହାର, ପୁନଃ ଉପଯୋଗ ଏବଂ ପୁନଃଚକ୍ରଣ। ତାହେଲେ ଫାଷ୍ଟ ଆମେ ଦେଖିବା ପ୍ରତ୍ୟାଖ୍ୟାନର ଅର୍ଥ କ'ଣ। ପ୍ରତ୍ୟାଖ୍ୟାନର ଅର୍ଥ ହେଉଛି କୌଣସି ଆବଶ୍ୟକ ହେଉନଥିବା ଜିନିଷକୁ କେହି ଦେଉଥିଲେ ଏହାକୁ ପ୍ରତ୍ୟାଖ୍ୟାନ କରିବା, ଅର୍ଥାତ୍ ଆମେ ସେ ଜିନିଷକୁ ଆଣିବା ନାହିଁ ଏବଂ ମନା କରିବା। ସେକେଣ୍ଡ ପଏଣ୍ଟ ଦେଇଛି, ନିଜ ପରିବେଶର ଅନିଷ୍ଟ କରୁଥିବା ପଦାର୍ଥ ଗୁଡ଼ିକୁ କିଣିବା ନାହିଁ। ଏବେ ଆମେ ଦେଖିବା ସଂକୋଚନ ବିଷୟରେ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦ ବ୍ୟବହାର କରିବା, ଆବଶ୍ୟକ ନଥିଲେ ଆମେ ଅଧିକ ସମ୍ପଦ ବ୍ୟବହାର କରିବା ନାହିଁ। ଥାର୍ଡ଼ ପଏଣ୍ଟରେ ଦେଇଛି ପୁନଃ ବ୍ୟବହାର। ପୁନଃ ବ୍ୟବହାର ପ୍ରକ୍ରିୟାରେ ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରାଯାଇ ପାରିଥାଏ। ଉଦାହରଣ କ'ଣ? ଆଚାର ଡବା, ଯେଉଁଥିରେ ଆଚାର ଯେତେବେଳେ ସରିଯାଏ ଆମେ ତାକୁ ଅନ୍ୟ କିଛି ତା ଭିତରେ ରଖିକି ତାର ବ୍ୟବହାର ଆମେ କରିପାରିବା। ଏତେ ସେତେବେଳେ ଆମେ ତାକୁ କହିବା କ'ଣ? ପୁନଃ ବ୍ୟବହାର। ଆଇଭିରେ ଦେଇଛି ପୁନଃ ଉପଯୋଗ। ଗୋଟିଏ ଉପାଦାନ ଦ୍ୱାରା ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ନହେଲେ ଏହାର ଅନ୍ୟ ବିକଳ୍ପ ବ୍ୟବହାର ପାଇଁ ଚେଷ୍ଟା କରିବା ଆବଶ୍ୟକ। ୟାର ଉଦାହରଣ ହେଉଛି ବାଲ୍ତି। ବାଲ୍ତି ଯଦି କେତେବେଳେ ଫାଟିଯାଏ, ତାହେଲେ ସେଥିରେ ଆଉ ଆମେ ପାଣି ନେଇପାରିବା ନାହିଁ। ତ ସେତେବେଳେ ଆମେ କ'ଣ କରିବା? ତା ଭିତରେ ମାଟି ଦେଇକି ତା ଭିତରେ ଗଛ ଲଗାଇ ପାରିବା। ଆମେ ଏଥିରେ ଗଛ ଲଗାଇବା ଦ୍ୱାରା ତାର ବିକଳ୍ପ ବ୍ୟବହାର କଲେ। ଭିରେ ଦେଇଛି ପୁନଃଚକ୍ରଣ। ପୁନଃଚକ୍ରଣ ଦ୍ୱାରା କିଛି ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରାଯାଇଥାଏ। ଘରେ ସୃଷ୍ଟି ହେଉଥିବା ଆବର୍ଜନା ଯଥା କାଚ ବୋତଲ, କାଗଜ, ପ୍ଲାଷ୍ଟିକ୍, ଧାତୁକୁ କଳକାରଖାନାରେ ପୁନଃଚକ୍ରଣ କରି ନୂଆ କାଗଜ, କାଚ ଏବଂ ଧାତୁ ଆଦି ପାଇପାରିବା। ଅର୍ଥାତ୍ ଏଥିରେ ଆମେ ଯେଉଁ ପ୍ଲାଷ୍ଟିକ୍ ବା କାଚକୁ ସିଧାସଳଖ କଳକାରଖାନାକୁ ପଠାଇ ଦେଇଥାନ୍ତି ଏବଂ ସେଠାରେ ସେ ତାହା ପୁନଃଚକ୍ରଣ ହେଇ ନୂଆ କିଛି ଜିନିଷରେ ପରିଣତ ହୋଇଥାଏ, ଯାହାକୁ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇଥାଏ। ଦ୍ୱିତୀୟ ପ୍ରଶ୍ନ ଦେଇଛି, ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ଉତ୍ତର ହେବ, ନିମ୍ନଲିଖିତ କାରଣମାନଙ୍କ ଯୋଗୁଁ ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି। ଯଥା ଫାଷ୍ଟ ପଏଣ୍ଟ ଦେଇଛି, ବିକାଶ ନାମରେ ଖଣିଜ ସମ୍ପଦ ଉତ୍ତୋଳନ, ଜାତୀୟ ରାଜପଥ, ରେଳପଥ, ଉଡ଼ାଜାହାଜ ପଡ଼ିଆ ତିଆରି ନିମନ୍ତେ ଜଙ୍ଗଲ କାଟି ସଫା କରାଯାଉଛି। ସେକେଣ୍ଡ ପଏଣ୍ଟ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ଚାପ ପଡ଼ୁଛି। ଗାଁ ସହର ନିକଟରେ ରହିଥିବା ଜଙ୍ଗଲ କାଟି ଲୋକେ ଚାଷ ଜମି ଓ ଘର ତିଆରି କରୁଛନ୍ତି, ଜାଳେଣୀ ଭାବେ ବ୍ୟବହାର କରୁଛନ୍ତି, ସେଥିପାଇଁ ମଧ୍ୟ ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି। ଥାର୍ଡ଼ ପଏଣ୍ଟ ଦେଇଛି, ପ୍ରାକୃତିକ ବା କୃତ୍ରିମ ଉପାୟରେ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଏକର ଏକର ଜଙ୍ଗଲ ପୋଡ଼ି ଧ୍ୱଂସ ହୋଇଯାଉଛି, ସେଥିପାଇଁ ମଧ୍ୟ ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି। ଫୋର୍ଥ ପଏଣ୍ଟରେ ଦେଇଛି, ଜଙ୍ଗଲ କ୍ଷୟ ଯୋଗୁଁ ଜଙ୍ଗଲ ଜମି ଏବେ ଧ୍ୱଂସ ପାଇବାରେ ଲାଗିଛି। ଫଳରେ ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିବାସୀମାନେ ସମ୍ପଦ ଯୋଗାଡ଼ରେ ଅସମର୍ଥ ହୋଇ ଆର୍ଥିକ ଅନଟନ ମଧ୍ୟରେ ଗତି କରୁଛନ୍ତି। ବାଧ୍ୟ ହୋଇ ସେମାନେ ପୋଡ଼ୁ ଚାଷ ଦ୍ୱାରା ଜଙ୍ଗଲ ଅତ୍ୟଧିକ ମାତ୍ରାରେ ବିନିଯୋଗ କରିବାରୁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। 3 ନମ୍ବର ପ୍ରଶ୍ନ ଦେଇଛି, ଜଙ୍ଗଲ ସମ୍ପଦର ଅଂଶୀଦାରମାନେ କିଏ? ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କ'ଣ? ଉତ୍ତରରେ ଫାଷ୍ଟ ପଏଣ୍ଟରେ ଦେଇଛି, ଜଙ୍ଗଲ ଭିତରେ ଏବଂ ଏହାର ଚାରିପଟେ ବସତି ସ୍ଥାପନ କରିଥିବା ଅଧିବାସୀ, ସରକାରଙ୍କ ଜଙ୍ଗଲ ବିଭାଗ କର୍ମଚାରୀ, ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ଭାବେ ବ୍ୟବହାର କରୁଥିବା ଶିଳ୍ପପତି ଏବଂ ପରିବେଶବିତ୍ ଏବଂ ତା ସହିତ ବନ୍ୟଜୀବ ପ୍ରେମୀମାନେ ଜଙ୍ଗଲର ଅଂଶୀଦାର ଅଟନ୍ତି। ସେକେଣ୍ଡ ପଏଣ୍ଟରେ ଦେଇଛି, ଜଙ୍ଗଲର ଅଧିବାସୀମାନେ ବନ୍ୟପ୍ରାଣୀ ସମ୍ପଦର ପରିପୋଷଣୀୟ ଉପଯୋଗ କରିଆସୁଥିବାରୁ ସେମାନଙ୍କ କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କେବେ ହେଲେ ସମ୍ପୂର୍ଣ୍ଣ ଭାବେ କ୍ଷୟ ହୋଇନଥାଏ। ଥାର୍ଡ଼ ପଏଣ୍ଟ ଦେଇଛି, ଜଙ୍ଗଲ ବିଭାଗର କର୍ମଚାରୀମାନେ ଜଙ୍ଗଲ ଅଞ୍ଚଳର ସୁରକ୍ଷା ଦାୟିତ୍ୱରେ ଥାଇ ଏହାର ରକ୍ଷଣାବେକ୍ଷଣ କରିଥାନ୍ତି। ଫୋର୍ଥ ପଏଣ୍ଟରେ ଲେଖିବା, ବନ୍ୟପ୍ରାଣୀ ପ୍ରେମୀ ଓ ପରିବେଶବିତ୍ମାନେ ସର୍ବପ୍ରଥମେ ବଡ଼ ବଡ଼ ବନ୍ୟଜନ୍ତୁମାନଙ୍କ ସଂରକ୍ଷଣ ବିଷୟରେ ଚିନ୍ତା କରିଥାନ୍ତି। ବର୍ତ୍ତମାନ ସେମାନେ ଜୈବ ବିବିଧତା ସଂରକ୍ଷଣ ପାଇଁ ପ୍ରୟାସ କରୁଛନ୍ତି। ପ୍ରକୃତିର ସୁରକ୍ଷା ନିମନ୍ତେ ଏମାନେ ଜୀବନ ଉତ୍ସର୍ଗ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥାନ୍ତି। 5 ନମ୍ବର ପଏଣ୍ଟ ଦେଇଛି, ଭାରତ ସରକାର ଏବେ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ଅଧିବାସୀମାନଙ୍କୁ ଅଂଶୀଦାର ଭାବେ ଯୋଜନାରେ ସାମିଲ କରି ଜଙ୍ଗଲ ଓ ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ନିମନ୍ତେ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। 4 ନମ୍ବର ପ୍ରଶ୍ନ ଦେଇଛି, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଉତ୍ତରରେ ଫାଷ୍ଟ ପଏଣ୍ଟରେ ଦେଇଛି, ଜଙ୍ଗଲ କହିଲେ ବିଭିନ୍ନ ଜାତିର ବୃକ୍ଷ ଲତା ସହ ଅନ୍ୟ ଜୀବ ଏକତ୍ରିତ ହୋଇ ଗୋଟିଏ ଅଞ୍ଚଳରେ ଇଚ୍ଛା ମୁତାବକ ବଢ଼ିଥିବା ସ୍ଥାନକୁ ବୁଝାଏ। ସେକେଣ୍ଡ ପଏଣ୍ଟ ଦେଇଛି, ଏକ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସମୂହ, ପ୍ରାଣୀ ସମୂହ ଓ ସମସ୍ତ ଅଣୁଜୀବଙ୍କୁ ବନ୍ୟଜୀବ କୁହାଯାଏ। ଥାର୍ଡ଼ ପଏଣ୍ଟରେ ଦେଇଛି, ପରିବେଶ ବିଜ୍ଞାନୀଙ୍କ ଭାଷାରେ ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ସେମାନେ ବଞ୍ଚି ରହିବା ପାଇଁ ମାଟି, ପାଣି, ପବନ, ସୂର୍ଯ୍ୟ ଆଲୋକ ଇତ୍ୟାଦି ଅଜୈବ ଉପାଦାନକୁ ବ୍ୟବହାର କରିଥାନ୍ତି। ଫୋର୍ଥ ପଏଣ୍ଟ ଦେଇଛି, ଜଙ୍ଗଲରେ ଉଦ୍ଭିଦ ସମୂହ, ଅଣୁଜୀବ ଓ ପ୍ରାଣୀ ସମୂହ ପରସ୍ପର ମଧ୍ୟରେ ଭାରସାମ୍ୟ ରକ୍ଷା କରି ଏକତ୍ର ରହୁଥିବାରୁ ଜଙ୍ଗଲକୁ ଯଥାର୍ଥରେ ଜୈବ ବିବିଧତାର ଉତ୍ସ ଭାବେ ବିବେଚନା କରାଯାଏ। 5 ନମ୍ବର ପ୍ରଶ୍ନ ଦେଇଛି, ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ଉତ୍ତର ହେବ, ଜଙ୍ଗଲ ସମ୍ପଦ ସୁରକ୍ଷା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯିବା ଉଚିତ। ଫାଷ୍ଟ ପଏଣ୍ଟରେ ଦେଇଛି, ଖଣିଜ ଉତ୍ତୋଳନ, ଜଙ୍ଗଲ ନିଆଁ କାରଣରୁ ନଷ୍ଟ ହୋଇଯାଇଥିବା ଜଙ୍ଗଲ ଜମିରେ ନୂଆ ଚାରା ଗଛ ରୋପଣ କରି ନୂଆ ଜଙ୍ଗଲ ସୃଷ୍ଟି କରିବା ଉଚିତ। ସେକେଣ୍ଡ ପଏଣ୍ଟ ଦେଇଛି, ଭାରତ ସରକାରଙ୍କ ସାମାଜିକ ବନ ପ୍ରକଳ୍ପ ଯୋଜନା ମାଧ୍ୟମରେ ରାସ୍ତାକଡ଼, ନଦୀ ଓ କେନାଲ ବନ୍ଧ ଓ ରେଳ ଲାଇନ କଡ଼, ନଦୀ ପଠା, ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନ ହତାରେ ଚାରା ରୋପଣ କରି ନୂଆ ବନ ସୃଷ୍ଟି କରାଯାଉଛି। ଥାର୍ଡ଼ ପଏଣ୍ଟ ଦେଇଛି, ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ଅଧିବାସୀମାନଙ୍କୁ ଅଂଶୀଦାର ଭାବେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ସରକାର ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଫୋର୍ଥ ପଏଣ୍ଟ ଦେଇଛି, ବିଭିନ୍ନ ଭୂତାଣୁ, କୀଟପତଙ୍ଗ, ନିମାଟୋଡ଼ ପରଜୀବୀଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଜଙ୍ଗଲ କ୍ଷୟ ହେଉଥିବାରୁ ଏହି ଅଞ୍ଚଳରେ ଆକାଶ ମାର୍ଗରୁ କୀଟନାଶକ, କବକମାରୀ ଔଷଧ ସିଞ୍ଚନ କରିବା ଉଚିତ। ଫିଫ୍ଥ ପଏଣ୍ଟ ଦେଇଛି, ଜଙ୍ଗଲରେ ନିଆଁ ଲାଗିଥିବା ସମୟରେ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଜଳ କମାଣ ବ୍ୟବହାର କରି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ଆବଶ୍ୟକ। ସିକ୍ସଥ ପଏଣ୍ଟ ଦେଇଛି, ଏହାଛଡ଼ା ବନ୍ୟଜୀବ ସଂରକ୍ଷଣ ପାଇଁ ସରକାର ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଜୈବ ବିବିଧତା ସଂରକ୍ଷିତ ଅଞ୍ଚଳ, ପ୍ରାଣୀ ପ୍ରକଳ୍ପ ଇତ୍ୟାଦି ଯୋଜନା କାର୍ଯ୍ୟକାରୀ କରିଛନ୍ତି। 6 ନମ୍ବର ପ୍ରଶ୍ନ ଦେଇଛି, ଭୂତଳ ଜଳସ୍ତର କମିବାର କାରଣଗୁଡ଼ିକ କ'ଣ? ଭୂତଳ ଜଳସ୍ତର କିପରି ସମୃଦ୍ଧ କରାଯାଇପାରିବ? ଉତ୍ତରରେ ଆମେ ପ୍ରଥମେ ଭୂତଳ ଜଳସ୍ତର କମିବାର କାରଣଗୁଡ଼ିକ ଲେଖିବା। ଫାଷ୍ଟ ପଏଣ୍ଟରେ ଦେଇଛି, ଦେଶରେ ଖାଦ୍ୟର ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଦିନକୁ ଦିନ କୃଷି ଓ ଶିଳ୍ପ ସଂସ୍ଥା ପାଇଁ ଅଧିକରୁ ଅଧିକ ଜଳ ବ୍ୟବହାର କରାଯାଉଛି। ଫଳରେ ଭୂପୃଷ୍ଠ ଜଳ ବ୍ୟବହାର ସହ ଆମେମାନେ ମଧ୍ୟ ନଳକୂପ ଓ ଉଠା ଜଳସେଚନ ଦ୍ୱାରା ଭୂତଳ ଜଳର ଅତ୍ୟଧିକ ବ୍ୟବହାର କରିଚାଲିଛୁ। ସେକେଣ୍ଡ ପଏଣ୍ଟ ଦେଇଛି, ଅନ୍ୟପକ୍ଷରେ ପାହାଡ଼ ଓ ପର୍ବତମାନଙ୍କରୁ ଜଙ୍ଗଲ ସଫା ହୋଇଯିବା ଦ୍ୱାରା ଭୂତଳକୁ ଜଳର ଗତି କମିବାରେ ଲାଗିଛି ଓ ଭୂତଳ ଜଳର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ଏବେ ଆମେ ଦେଖିବା ଭୂତଳ ଜଳସ୍ତର ସମୃଦ୍ଧ ହେବାର ଉପାୟ। ଫାଷ୍ଟ ପଏଣ୍ଟ ଦେଇଛି, ନଦୀବନ୍ଧ ଯୋଜନା। ଆମ ଦେଶରେ ଚାଷବାସ ପାଇଁ ଜଳସେଚନର ଆବଶ୍ୟକତାକୁ ଉପଲବ୍ଧ କରି ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି। ସେକେଣ୍ଡ ପଏଣ୍ଟ ଦେଇଛି, ଜଳଛାୟା ପରିଚାଳନା। ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଭୂତଳ ଜଳ ପରିମାଣ ବଢ଼ାଯାଇପାରିବ। ଥାର୍ଡ଼ ପଏଣ୍ଟ ଦେଇଛି, ବୃଷ୍ଟି ଜଳ ସଂରକ୍ଷଣ। ବୃଷ୍ଟି ଜଳକୁ ସଂରକ୍ଷଣ କରି ପରବର୍ତ୍ତୀ ସମୟରେ ତାକୁ ଆମେ ବ୍ୟବହାର କରିପାରିବା। ସେଥିପାଇଁ ସବୁ ଗାଁରେ ଏକ ପୋଖରୀ ଥାଏ। ଏହି ଜଳ ମାଟି ଭିତରକୁ ଯାଇ ଭୂତଳ ଜଳର ପରିମାଣକୁ ବଢ଼ାଇଥାଏ। 7 ନମ୍ବର ପ୍ରଶ୍ନ ଦେଇଛି, ବୃଷ୍ଟି ଜଳ ସଂରକ୍ଷଣର ଉପାୟଗୁଡ଼ିକ ବର୍ଣ୍ଣନା କର। ଉତ୍ତରରେ ଫାଷ୍ଟ ପଏଣ୍ଟରେ ଲେଖାଯାଇଛି, ଆମ ଦେଶରେ ବୃଷ୍ଟି ଜଳକୁ ସଂରକ୍ଷଣ କରି ଆବଶ୍ୟକ ସମୟରେ ବ୍ୟବହାର କରିବା ପାଇଁ ସବୁ ଗାଁରେ ପୋଖରୀ ଦେଖିବା ପାଇଁ ମିଳିଥାଏ। ସେକେଣ୍ଡ ପଏଣ୍ଟରେ ଦେଇଛି, ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୂତନ ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳସ୍ତରର ବୃଦ୍ଧି ଘଟାଇ ପାରୁଛି। ଥାର୍ଡ଼ ପଏଣ୍ଟ ଦେଇଛି, ସହରାଞ୍ଚଳମାନଙ୍କରେ ସବୁଆଡ଼େ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଥିବାରୁ ବର୍ଷା ଜଳ ଭୂତଳକୁ ଗତି କରିବାର ବାଟ ରହୁନାହିଁ ଓ ଏହା ବହିଯାଇ ନଦୀରେ ମିଶୁଛି। ସେଥିପାଇଁ ଆମକୁ ବର୍ଷା ଜଳ ସଂରକ୍ଷଣ କରି ଭୂତଳକୁ ପଠାଇବାର ବ୍ୟବସ୍ଥା କରିବା ଉଚିତ। ଫୋର୍ଥ ପଏଣ୍ଟରେ ଦେଇଛି, ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଏକ ବାଲିଶଯ୍ୟା ଥିବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେଲେ ଏହି ଜଳ ବାଲିଶଯ୍ୟା ଦ୍ୱାରା ଶୋଷି ହୋଇ ମାଟି ତଳକୁ ଗତି କରି ଭୂତଳ ଜଳ ସହିତ ମିଶିପାରିବ। ଏହାଛଡ଼ା ବର୍ଷା ଜଳକୁ ଟାଙ୍କି ସାହାଯ୍ୟରେ ସଂଗ୍ରହ କରି ସିଧାସଳଖ ବ୍ୟବହାର ମଧ୍ୟ କରାଯାଇପାରିବ। 8 ନମ୍ବର ପ୍ରଶ୍ନ ଦେଇଛି, ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାରର ସୁବିଧା ମିଳିପାରିଛି? ଆମେ ଏହାର ବିକଳ୍ପ ଚିନ୍ତା କରିବା କାହିଁକି ଦରକାର? ଉତ୍ତରରେ ଆମେ ପ୍ରଥମେ ଲେଖିବା, ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ ନିମ୍ନଲିଖିତ ସୁବିଧା ମିଳିପାରୁଛି। ଫାର୍ଷ୍ଟ ପଏଣ୍ଟରେ ଦେଇଛି, ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା ସୃଷ୍ଟ ଜଳାଶୟର ଜଳକୁ କେନାଲ ଦ୍ୱାରା ଦେଶର ଅନେକ ଅଞ୍ଚଳକୁ ପଠାଯାଇପାରୁଛି। ଫଳରେ ସେସବୁ ଅଞ୍ଚଳରେ ଜଳସେଚନ ଓ ପାନୀୟ ଜଳ ଉପଲବ୍ଧ ହୋଇପାରୁଛି। ସେକେଣ୍ଡ ପଏଣ୍ଟ, ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ କରାଯାଇ ଘରୋଇ ବ୍ୟବହାର ଓ ଶିଳ୍ପକ୍ଷେତ୍ର ବ୍ୟବହାର ନିମିତ୍ତ ଯୋଗାଇ ଦିଆଯାଉଛି। ଦ୍ୱିତୀୟ ଭାଗରେ ଉତ୍ତର ଦେଇଛି, ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ ନିମ୍ନଲିଖିତ ଅସୁବିଧା ହେଉଥିବାରୁ ଆମେ ଏହାର ବିକଳ୍ପ ଚିନ୍ତା କରିବା ଦରକାର। ଫାର୍ଷ୍ଟ ପଏଣ୍ଟ ଦେଇଛି, ତ୍ରୁଟିପୂର୍ଣ୍ଣ ଜଳବଣ୍ଟନ ଓ ଜଳ ସମ୍ପଦର ପରିଚାଳନା ହେତୁ ଏହାର ସୁଫଳ ସମସ୍ତ ଜନସାଧାରଣ ପାଇପାରୁନାହାନ୍ତି। ଜଳବଣ୍ଟନ ସମୟରେ କେନାଲ ବନ୍ଧରେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇ ବନ୍ୟା ସ୍ଥିତି ସୃଷ୍ଟି ହେବା ସହ ଅଧିକ ପରିମାଣରେ ଜଳ ନଷ୍ଟ ହେଉଛି। ତାପରେ ଦେଇଛି, ଜଳଭଣ୍ଡାରର ସୃଷ୍ଟି ପାଇଁ ଯେଉଁସବୁ ଗାଁ ଓ ଜମି ଜଳାର୍ଣ୍ଣବ ହେବା ଫଳରେ ଲୋକମାନେ ସେମାନଙ୍କର ଘରଦ୍ୱାର, ଜମିବାଡ଼ି ଓ ବେପାର ବଣିଜ ହରାଇ ନିଃସ୍ୱ ହୋଇ ବିସ୍ଥାପିତ ହେଲେ, ସେମାନଙ୍କୁ ଉଚିତ କ୍ଷତିପୂରଣ ଓ ଚାକିରି ନ ମିଳିବା ଯୋଗୁଁ ଅପ୍ରୀତିକର ସାମାଜିକ ଓ ଅର୍ଥନୈତିକ ପରିସ୍ଥିତି ହେଉଛି। 9 ନମ୍ବରରେ ପ୍ରଶ୍ନ ଦେଇଛି, ସଂକ୍ଷେପରେ ଉତ୍ତର ଦିଅ। କରେ ଦେଇଛି, ଜଳଛାୟା ପରିଚାଳନା କ'ଣ? ଉତ୍ତର ହେବ, ପାହାଡ଼ରେ ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳସ୍ତରରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ଖରେ ପ୍ରଶ୍ନ ଦେଇଛି, କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ? ଉତ୍ତର ହେବ, ଛୋଟ ଛୋଟ ନଦୀବନ୍ଧ ଜରିଆରେ ଅନେକ ସ୍ଥାନରେ ଜଳ ସଂରକ୍ଷଣ ହୋଇପାରିଲେ ଏହା ସବୁ ସ୍ଥାନକୁ ସମ ପରିମାଣରେ ଉପଲବ୍ଧ ହୋଇପାରିବ ଓ ବଣ୍ଟନଜନିତ କ୍ଷୟ ତଥା ଅସୁବିଧା ଦୂର ହୋଇପାରିବ। ଆମ ରାଜ୍ୟରେ ଏହିପରି ଅନେକ ଛୋଟ ଛୋଟ ନଦୀବନ୍ଧ, ଯେମିତିକି ଖଡ଼ଗାଇ, ନରାଜ, ମୁଣ୍ଡୁଳି, ଡେରାସ, ସାଲିଆ ଆଦି ନିର୍ମାଣ କରାଯାଇ ଜଳସେଚନ ସହ ସହରକୁ ଜଳ ଯୋଗାଣ କରାଯାଉଛି। ଗରେ ପ୍ରଶ୍ନ ଦେଇଛି, ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିପରି କରାଯାଏ? ଉତ୍ତର ହେବ, ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ମାଟି କିମ୍ବା କଂକ୍ରିଟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳସ୍ତରର ବୃଦ୍ଧି ଘଟାଇ ପାରୁଛି। ଘରେ ପ୍ରଶ୍ନ ଦେଇଛି, ବୃହତ୍ ନଦୀବନ୍ଧ ଯୋଜନାରେ କି କି ଅସୁବିଧା ରହିଛି? ଉତ୍ତର ହେବ, ଜଳଭଣ୍ଡାରର ସୃଷ୍ଟି ହେବା ଦ୍ୱାରା ଯେଉଁସବୁ ଗାଁ ଓ ଜମି ଜଳାର୍ଣ୍ଣବ ହେଉଛି, ସେଠାକାର ଲୋକମାନଙ୍କୁ ସେମାନଙ୍କ ଜାଗା ଛାଡ଼ି ଅନ୍ୟ ଜାଗାକୁ ଯିବାକୁ ପଡ଼ୁଛି। ଫଳରେ ବିସ୍ଥାପିତ ଲୋକମାନେ ସେମାନଙ୍କର ଘରଦ୍ୱାର, ଜମିବାଡ଼ି ଓ ବେପାର ବଣିଜ ସବୁ ହରାଇ ନିଃସ୍ୱ ହୋଇଯାଉଛନ୍ତି। ସେକେଣ୍ଡ ପଏଣ୍ଟ ଦେଇଛି, ବଣ୍ଟନ ସମୟରେ କେନାଲ ବନ୍ଧରେ ଅନେକ ସମୟରେ ଘାଇ ସୃଷ୍ଟି ହୋଇ ବହୁ ପରିମାଣରେ ଜଳ ନଷ୍ଟ ହୋଇ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଉଅଁରେ ପ୍ରଶ୍ନ ଦେଇଛି, କୋଇଲା ଓ ପେଟ୍ରୋଲିୟମ ଜନିତ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ। ଉତ୍ତର ହେବ, କୋଇଲା ଓ ପେଟ୍ରୋଲିୟମ ଜାଳିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଅଙ୍ଗାରକାମ୍ଳର ପରିମାଣ ବଢ଼ିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଇ ସବୁଜ କୋଠରୀ ପ୍ରଭାବ ଅନୁଭୂତ ହେଉଛି। ଆମେ ନବୀକରଣ ଯୋଗ୍ୟ ଶକ୍ତିର ବ୍ୟବହାରକୁ ଉତ୍ସାହିତ କରିବା ଦରକାର। ଚରେ ଦେଇଛି, ପୁନର୍ବ୍ୟବହାର। ଉତ୍ତରରେ ଲେଖିବା, କୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା ସବୁଠାରୁ ଉନ୍ନତ ଓ ପରିବେଶ ଅନୁକୂଳ ପଦ୍ଧତି। ଉଦାହରଣରେ ମହୁ ବା ତେଲ ଇତ୍ୟାଦି ପ୍ଲାଷ୍ଟିକ୍ ବୋତଲରୁ ଖାଦ୍ୟ ସରିବା ପରେ ଆମେ ତା ଭିତରେ ଅନ୍ୟ କୌଣସି ଖାଦ୍ୟ ପଦାର୍ଥ ରଖିପାରିବା। 6ରେ ଦେଇଛି, ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ପ୍ରକୃତି ପ୍ରେମୀମାନଙ୍କର ଭୂମିକା। ଉତ୍ତର ହେବ, ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ପ୍ରକୃତି ପ୍ରେମୀମାନେ ପ୍ରକୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ମଧ୍ୟ ପଛାଇ ନଥାନ୍ତି। ପରିବେଶବିତ୍ ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ଚିପକୋ ଆନ୍ଦୋଳନର ସୂତ୍ରପାତ କରିଥିଲେ। ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇଙ୍କ ନେତୃତ୍ୱରେ ଗାଁର 363 ଜଣ ଗ୍ରାମବାସୀ ଗଛକୁ ରକ୍ଷା କରିବାକୁ ଯାଇ ଗଛକୁ କୁଣ୍ଢାଇ ଧରିଥିଲେ ଓ ଶେଷରେ ପ୍ରାଣତ୍ୟାଗ କରିଥିଲେ। ଜରେ ଦେଇଛି, IUCN। ଉତ୍ତର ହେବ, ଏହା ପୃଥିବୀର ସବୁଠାରୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା। ଏହା ସ୍ୱତନ୍ତ୍ର ଭାବରେ ପରିବେଶ, ଜୈବ ବିବିଧତା, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ପରିପୋଷଣକାରୀ ବ୍ୟବହାର ବିଷୟରେ କାର୍ଯ୍ୟ କରୁଛି। ପୃଥିବୀର ବିଭିନ୍ନ ଜାତିର ଉଦ୍ଭିଦ ଓ ପ୍ରାଣୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ରେଡ୍ ଡାଟା ବୁକ୍ ନାମରେ ଏକ ସିଲେଇ ହୋଇନଥିବା ପୁସ୍ତକରେ ପ୍ରକାଶ ପାଉଛି। ଝରେ ପ୍ରଶ୍ନ ଦେଇଛି, ଜଙ୍ଗଲ ସୁରକ୍ଷାରେ ଜନସଚେତନତାର ଭୂମିକା। ଉତ୍ତର ହେବ, ଜନସଚେତନତା ଓ ଜନସାଧାରଣଙ୍କର ପ୍ରତ୍ୟକ୍ଷ ଯୋଗଦାନ ଦ୍ୱାରା ଜଙ୍ଗଲ ଓ ବନ୍ୟଜନ୍ତୁକୁ ସଂରକ୍ଷଣ କରାଯାଇପାରିବ। ଜଙ୍ଗଲ ସମ୍ପଦର ଅବକ୍ଷୟ ହେଲେ ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ହେବ ଏବଂ ତାହା ଆମର ଜୀବନଧାରାକୁ ପ୍ରଭାବିତ କରିବ। ନିୟରେ ପ୍ରଶ୍ନ ଦେଇଛି, ଚିପକୋ ଆନ୍ଦୋଳନ। ଉତ୍ତର ହେବ, 1970 ଦଶକରେ ହିମାଳୟ ପାଦଦେଶରେ ଜଙ୍ଗଲ କଟାକୁ ବିରୋଧ କରି ପରିବେଶବିତ୍ ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ସାଧାରଣ ଜନତା ଓ କୃଷକଙ୍କୁ ନେଇ ମଣ୍ଡଳ ଗ୍ରାମରୁ ଚିପକୋ ଆନ୍ଦୋଳନର ସୂତ୍ରପାତ କରିଥିଲେ। ଲୋକମାନେ ଗଛକଟାଳିମାନଙ୍କୁ ଗଛ କାଟିବାକୁ ନ ଦେଇ ଗଛକୁ କୁଣ୍ଢାଇ ଧରିଥିଲେ। ଟରେ ଦେଇଛି, ବିଷ୍ଣୋଇ ସମ୍ପ୍ରଦାୟ। ଉତ୍ତର ହେବ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶରେ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ସେମାନେ ପ୍ରକୃତି ପ୍ରେମୀ ଅଟନ୍ତି। ସେମାନେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ ଓ ଗଛ କଟାକୁ ବିରୋଧ କରନ୍ତି। 1730 ମସିହାରେ ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇଙ୍କ ନେତୃତ୍ୱରେ ଗଛକୁ ବଞ୍ଚାଇବାକୁ ଯାଇ 363 ଜଣ ଗ୍ରାମବାସୀ ଗଛକୁ କୁଣ୍ଢାଇ ଧରିଥିଲେ, ଫଳରେ ପ୍ରାଣବଳି ଦେଇଥିଲେ। 10 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କରେ ଦେଇଛି, ଅଟକ ବନ୍ଧ ବା ଆଡ଼ିବନ୍ଧ କ'ଣ? ଉତ୍ତର ହେବ, ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳସ୍ତରର ବୃଦ୍ଧି ଘଟାଇ ପାରୁଛି। ଖରେ ପ୍ରଶ୍ନ ଦେଇଛି, ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ? ଉତ୍ତର ହେବ, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହରେ କ୍ଷିପ୍ରତା କମାଇ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ ଏବଂ ପାହାଡ଼ର ଏହି ଗଡ଼ାଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ। ଗରେ ପ୍ରଶ୍ନ ଦେଇଛି, ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ କ'ଣ? ଉତ୍ତର ହେବ, ବିଶ୍ୱ ବନ୍ୟଜୀବ ପାଣ୍ଠିର ଲକ୍ଷ୍ୟ ହେଉଛି ଜୈବ ବିବିଧତାର ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ସମାନ ଓ ପରିପୋଷଣକାରୀ ବ୍ୟବହାର ନିଶ୍ଚିତ କରିବା। ଘରେ ପ୍ରଶ୍ନ ଦେଇଛି, ରେଡ୍ ଡାଟା ବୁକ୍ରେ କେଉଁ କେଉଁ ରଙ୍ଗର ପୃଷ୍ଠା ରହିଛି? ଉତ୍ତର ହେବ, ରେଡ୍ ଡାଟା ବୁକ୍ରେ ଗୋଲାପୀ ଓ ସବୁଜ ରଙ୍ଗର ପୃଷ୍ଠା ରହିଛି। ଉଁରେ ପ୍ରଶ୍ନ ଦେଇଛି, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କ'ଣ? ଉତ୍ତର ହେବ, ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ ହୋଇଛି। 11 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କରେ ଦେଇଛି, ଉଦ୍ଭିଦ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ଉତ୍ତର ହେବ, ବାହ୍ୟ ସ୍ଥାନେ ସଂରକ୍ଷଣ। ଖରେ ପ୍ରଶ୍ନ ଦେଇଛି, ଜାତୀୟ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ଉତ୍ତର ହେବ, ସ୍ୱସ୍ଥାନେ ସଂରକ୍ଷଣ। ଗରେ ଦେଇଛି, ସୁନ୍ଦରଲାଲ ବହୁଗୁଣା କେଉଁ ପରିବେଶ ଆନ୍ଦୋଳନର ସୂତ୍ରଧର? ଉତ୍ତର ହେବ, ଚିପକୋ ଆନ୍ଦୋଳନ। ଘରେ ପ୍ରଶ୍ନ ଦେଇଛି, କୋଇଲା କେଉଁ ପ୍ରକାର ପ୍ରାକୃତିକ ସମ୍ପଦର ଉଦାହରଣ? ଉତ୍ତର ହେବ, ନବୀକରଣ ଅଯୋଗ୍ୟ। ଓଁରେ ପ୍ରଶ୍ନ ଦେଇଛି, ସର୍ଦ୍ଦାର ସରୋବର ନଦୀବନ୍ଧ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେବ, ଗୁଜରାଟ। 12 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଇଛି, ଆଇୟୁସିଏନ୍ ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି ଡ୍ୟାସ୍ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। ଉତ୍ତର ହେବ, ରେଡ୍ ଡାଟା ବୁକ୍। ଖରେ ଦେଇଛି, ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଡ୍ୟାସ୍ ବ୍ୟବହାର କରାଯାଏ। ଉତ୍ତର ହେବ, ଜଳ କମାଣ। ଗରେ ପ୍ରଶ୍ନ ଦେଇଛି, ଆମ ଦେଶରେ ରହିଥିବା ସମସ୍ତ ଚିଡ଼ିଆଖାନା ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ। ଉତ୍ତର ହେବ, କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା। ଘରେ ପ୍ରଶ୍ନ ଦେଇଛି, ତାପଜ ବିଦ୍ୟୁତ କେନ୍ଦ୍ରରୁ ବାହାରୁଥିବା ଡ୍ୟାସ୍କୁ ବ୍ୟବହାର କରି ଇଟା ତିଆରି କରାଯାଉଛି। ଉତ୍ତର ହେବ, କୋଇଲା ପାଉଁଶ ବା ଫ୍ଲାଏ ଆସ୍। ଓଁରେ ପ୍ରଶ୍ନ ଦେଇଛି, ଆମ ଘରେ ସୃଷ୍ଟି ହେଉଥିବା କାଚ ବୋତଲ, ଧାତୁ ଓ ଜରି ପରି ଆବର୍ଜନାକୁ କଞ୍ଚାମାଲ ଭାବରେ ବ୍ୟବହାର କରି ସେଥିରୁ ପୁନର୍ବାର ମୂଳ ବସ୍ତୁ ଉତ୍ପାଦନ କରିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେବ, ପୁନଶ୍ଚକ୍ରଣ। ତାହେଲେ ଏ ଥିଲା ଆଜିର ପ୍ରଶ୍ନ ଉତ୍ତର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ସବୁ ବିଷୟର ପ୍ରଶ୍ନ ଉତ୍ତର ପାଇବା ପାଇଁ ଓମ୍ ସାର୍ କୋଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।